କଳାହାଣ୍ଡି ଆଉ ଆପଣମାନଙ୍କ ପାଖରେ ଆମର ଯାହାକି ସମ୍ବଲପୁରୀ ଗୀତ ଗୋଟେ ସୁଟ୍ ଚାଲିଥିଲା ଆଉ ବହୁତ ବଢ଼ିଆ ଏନ୍ଜୟ କଲୁ। ଆମ ସାଙ୍ଗରେ ଅଛନ୍ ଆମର ସିଙ୍ଗର ଭାଇ, ମୋର ସନ୍ ଭାଇ, ମୋର ପାର୍ଟନର ଅଭିଜିତ ଭାଇ ଅଛନ୍, ତା ସାଙ୍ଗେ ସାଙ୍ଗେ ମୋର ଗ୍ରୁପ ଭାଇମାନେ ବି ଅଛନ୍। ଆଉ ଆମର ସାଙ୍ଗରେ ଥିଲେ ସୁପର ଡୁପର ହିଟ୍ ଯେନ୍କି ଏବେ ଏବେ ପଶ୍ଚିମ ଓଡ଼ିଶାରେ ହଲଚଲ ମଚାଉଛନ୍, ମିସ୍ ସୁମନ ମୋର ପ୍ୟାରି ଭଉଣୀ, ତାପରେ ମୋର ଭଞ୍ଜା ଯିଏକି ଆଲବମ୍ ହିରୋ ନନ୍ଦ ସେ ବି ଅଛନ୍, ଆଉ ଆଉ ଗୋଟେ ମୋର କୁଶ ଭଞ୍ଜା ଯିଏକି ଛୋଟ ପ୍ୟାକେଜ ଲେକିନ ବଡ଼ ଧମାକେ ସେ ବି ଅଛନ୍। ଆର୍ ତାର ସାଙ୍ଗେ ଆଜ୍ଞା ବହୁତ ବଡ଼ ଖୁସି ଲାଗ୍ସି ଯେ ଏଡ଼େ ବଡ଼ ଆର୍ଟିଷ୍ଟ ସାଙ୍ଗେ ଆମେ ଅଛୁ। ପଶ୍ଚିମ ଓଡ଼ିଶାର ଯିଏକି ଗୌରବ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ ମିଷ୍ଟର ରୋହିତ ଦୁର୍ଗା ମାମୁଁ ସେ ବି ଆମର ସାଙ୍ଗେ ଅଛନ୍ ଡାଇରେକ୍ଟର। ଆଉ ଆମର ଯେନ୍କି ଭାଇ ସମ୍ବଲପୁରୀ ପ୍ରଭୁ ଦେବା ସେ ବି ଅଛନ୍, ବହୁତ ହେଲ୍ପ କରୁଛନ୍। ଆଉ ସବୁଠାରୁ ବେଷ୍ଟ ବେଷ୍ଟ ବଢ଼ିଆ ଲାଗ୍ଲା କାମ କରିକିନା ଦାଦା ସାଙ୍ଗେ ଯିଏକି ଆମର କ୍ୟାମେରାମ୍ୟାନ୍ ଦାଦା, ତ ତାଙ୍କେ ବହୁତ ବଢ଼ିଆ ଲାଗ୍ଲା। ତ ଜଗଦୀଶ ଦା ବେଷ୍ଟ ଅଫ୍ ଲକ୍, ଆଉ ଆମକେ ଆଗକେ ଆର୍ ବଢ଼ିଆ ବନାବ ବୋଲିକିନା ଆମର ଆଶା ରହିଲା। ଆଉ ଆମର ଯିଏକି ସିଙ୍ଗର ଭାଇ ତାଙ୍କେ ବି ବହୁତ ବହୁତ ଧନ୍ୟବାଦ, ଆମକେ ବହୁତ କୋପରେସନ୍ କଲେ। ଆର୍ ମୋର ଗ୍ରୁପ୍ ବାଲା ଭାଇମାନଙ୍କେ ତ ବି ପାସରି ନେଇ ପାରେ। ଆଉ ଅଭିଜିତ ଦାକେ ସ୍ପେଶିଆଲ ଥ୍ୟାଙ୍କସ, ଗ୍ରୁପ୍ ବାଲା ଭାଇକେ ସ୍ପେଶିଆଲ ଥ୍ୟାଙ୍କସ। ଆଉ ଆପଣମାନେ ତ ଜାଣିଛନ୍ ମୁଇଁ ଆପଣମାନଙ୍କର ପ୍ୟାରା ଲକି ସୁନା, ନମସ୍କାର। ଲାଇକ କମେଣ୍ଟ ସେୟାର କରବାଟା କେବେ ନାଇଁ ଭୁଲବେ। ବାଏ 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 ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ସୁମନ। ଆଜ୍ଞା, ଆପଣମାନେ ମୋର ସବୁ ଭିଡ଼ିଓ ଦେଖିଛନ୍, ଏତେ ସାରା ଲାଇକ୍ କରିଛନ୍, ସବୁ ଭିଡ଼ିଓ ଲାକ୍ ଉପରେ ହିଁ ଭ୍ୟୁ ଯାଇଛେ। ମୁଁ ଏବେ ସୁଟିଂ ସେଟ୍ରେ ଅଛେ, ଆମର ମୁଇଁ କଳାହାଣ୍ଡିଆ ଆଉ ତୁଇ ରାୟପୁର ବାଲି ଗୀତ ଚାଲିଛେ, ଯେନ୍ଟାକି ଗାଇଛନ୍ ଆମର ଅଭିଜିତ ଦା ଆମର କଳାହାଣ୍ଡିର ଆକାଶେ। ଆଉ ମୁଇଁ ବି କଳାହାଣ୍ଡି, ସେମାନେ ବି କଳାହାଣ୍ଡି, ଆମର ସବୁ ଆର୍ଟିଷ୍ଟ କଳାହାଣ୍ଡି। ତ ମୁଇଁ ଆଶା କର୍ମି କି ଭିଡ଼ିଓ ସବୁଠାରୁ ଅଧିକ ଭ୍ୟୁ ଯିବା। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେତେ ବି ମୋର ଭିୱର୍ସ ଅଛନ୍, ସମସ୍ତେ ଦେଖନ୍ ଭିଡ଼ିଓ, ବହୁତ ଭଲ ବନିଛେ। ଆମେ ସବୁ ମେହନତ କରିକିନା ବନେଇଛୁ, ଆପଣମାନଙ୍କୁ ସିଓର ଭଲ ଲାଗ୍ବା। ଆପଣ ଦେଖନ୍, ଲାଇକ୍ କରନ୍ ଆଉ କମେଣ୍ଟ କରନ୍। ଏକ ମିନିଟ୍ ରହି ଯା, ଏଇଟା ଜୁନା ବସମା ଯିବା ନା ବୋ। ହଁ ହଁ, ହେଟା ଆଜ୍ଞା କର, ଦୁଇ ମିନିଟ୍ ରହି ଯା। ହେଲା, ଷ୍ଟାର୍ଟ, ୱାନ୍ ଟୁ ଥ୍ରୀ ଷ୍ଟାର୍ଟ। ଦୁଇ ଦିନ ଲାଗ୍ଲା କରି ଆସ, ଏଇ ତ ଗାଡ଼ି ତ କାଶ ହେନ୍ତା କରି ଆସ ଆସ। ସନି ବାବା, ସନି ବାବା, ସନି ଦେ କ୍ୟାମେରା କେ ପୁରା ଏମିତି କର, ପୁରା କ୍ୟାମେରା କେ ଠକ, କ୍ୟାମେରା କେ ଦେଖ, କ୍ୟାମେରା ରହ ରହ ହେନ୍ତା ଥିବ, ରହ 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 ରହ, ହଁ କ୍ୟାମେରା ରହ ରହ ରହ, ହେଲ୍ପ ରହ, ହଁ କର, ଆର୍ ଟିକେ କ୍ୟାମେରା କେ ଦେଖ, ପୁରା କ୍ୟାମେରା କେ ଦେଖ, କ୍ୟାମେରା ପୁରା ଏନ୍ତା ଯେ ଡରାଲା ଆହୁରି କର, କ୍ୟାମେରା କେ କମାଲ କରିଦେବୁ।